ପାଲନ ଲହଡ଼ାରେ 15 ବର୍ଷ ହେବ ବିଜେଡ଼ି ବିଧାୟକ ଜିତି ଆସୁଛନ୍ତି। ତେବେ ଆସନ୍ତୁ ଦେଖିବା ପାଲ ଲହଡ଼ାରେ ଭୋଟର ଗତି ବିଗତ 3ଟି ନିର୍ବାଚନରେ କିଭଳି ରହି ଆସିଛି। 2009ର ଯଦି ଇତିହାସ ଦେଖିବା ବିଜେଡ଼ି ପ୍ରାର୍ଥୀ ରବି ନାରାୟଣ ପାଣିଙ୍କୁ ମିଳିଥିଲା 40,980 ଖଣ୍ଡ ଭୋଟ, ପ୍ରାୟ 38% ଭୋଟ ପାଇଥିଲେ ରବି। ସେପରି ବିଜେପିର ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା 35,513 ଖଣ୍ଡ ଭୋଟ, ତାଙ୍କର ଭୋଟ ପ୍ରତିଶତ ଥିଲା 33%। ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀପତି ସିଂହଙ୍କୁ 2,345 ଖଣ୍ଡ, ଅର୍ଥାତ୍ ମାତ୍ର 2% ଭୋଟରଙ୍କ ସମର୍ଥନ ପାଇଥିଲେ। 2014ରେ ମହେଶ ସାହୁ ବିଜେଡ଼ିରୁ ଟିକେଟ୍ ନେଇ 44,264 ଖଣ୍ଡ, ଅର୍ଥାତ୍ ପ୍ରାୟ 35% ଭୋଟ ପାଇଥିଲେ। ବିଜେପିର ଅଶୋକ ମହାନ୍ତିଙ୍କୁ ମିଳିଥିଲା 38,970 ଖଣ୍ଡ, ଅର୍ଥାତ୍ ପ୍ରାୟ 31% ଭୋଟ। କଂଗ୍ରେସର ସୁବୋଧ ଚନ୍ଦ୍ର ପାଣି 18,487 ଖଣ୍ଡ, ଅର୍ଥାତ୍ 15% ଭୋଟ ପାଇଥିଲେ। 2019ରେ ବିଜେଡ଼ିରୁ ମୁକେଶ କୁମାର ପାଲ ପ୍ରାର୍ଥୀ ହୋଇ 69,350 ଖଣ୍ଡ ଭୋଟ ସହିତ ପାଖାପାଖି 43% ଭୋଟ ପାଇଥିଲେ। ଆଉ ବିଜେପି ଟିକେଟରେ ଲଢ଼ି ଅଶୋକ ମହାନ୍ତି 53,136 ଖଣ୍ଡ ଭୋଟ ପାଇଥିଲେ, ତାଙ୍କର ଭୋଟ ପ୍ରତିଶତ ଥିଲା 39%। କଂଗ୍ରେସରୁ ସୁବ୍ରତ ଗଡ଼ନାୟକ ପ୍ରାର୍ଥୀ ହୋଇଥିବା ବେଳେ 9%, ଅର୍ଥାତ୍ 12,266 ଖଣ୍ଡ ଭୋଟ ପାଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।